ବାଲେଶ୍ୱର ଜିଲ୍ଲା ଶିମିଳିଆ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କର ସଭାପତି ଗଣେଶ ପ୍ରସାଦ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପାଣି ଗ୍ରୁପ୍ର ପ୍ରତିଷ୍ଠାତା ସୁବ୍ରତ ଛୋଟରାୟ, ସଭାପତି ରାଜ୍ୟ କୃଷି ନିଗମ ଭୁବନେଶ୍ୱର ଦେବାଶିଷ ମହାନ୍ତି, ଅଶୋକ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଗଣେଶ ପ୍ରସାଦ ମହାପାତ୍ର କଳା ସଂସ୍କୃତିକୁ ଆଗକୁ ନେବାରେ ମାଧ୍ୟମ ସାଜିଥାଏ ମହୋତ୍ସବ। ଭଦ୍ରକ ବାଲେଶ୍ୱର କୋଅପରେଟିଭ ବ୍ୟାଙ୍କ ସଭାପତି ଗଣେଶ ପ୍ରସାଦ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କର ବକ୍ତବ୍ୟ ରଖିଥିଲେ। ଏଥିସହିତ କମେଡି କିଙ୍ଗ ପପୁ ପମ୍ପମ୍ଙ୍କ କମେଡି ଗୀତ ନାଚରେ ଝୁମିଥିଲେ ଦର୍ଶକ। ମହୋତ୍ସବକୁ ଆସୁଥିବା ଦର୍ଶକମାନେ ବିଭିନ୍ନ ଚଢ଼ାପଟ ଖାଦ୍ୟର ମଜା ନେବା ସହ ବିଭିନ୍ନ ସାମଗ୍ରୀ ମଧ୍ୟ କିଣାକିଣି କରିଥିଲେ। ନିଶ୍ଚିତ ରୂପରେ ଏହା ଏକ ବହୁତ ଖୁସିର କଥା। ଆମର ଶିମିଳିଆ ବ୍ଲକରେ ଏ ମହୋତ୍ସବ ଦୀର୍ଘ ଦିନର ଇତିହାସ। ଆଜି ଏ ମହୋତ୍ସବ ଅତି ସୁନ୍ଦର ଭାବରେ ହଜାର ହଜାର ଲୋକଙ୍କ ମଝିରେ ଆଜି ଅନୁଷ୍ଠିତ ହେଉଛି ଏବଂ ଏ ମହୋତ୍ସବ ଦ୍ୱାରା ଗୋଟେ ସାମାଜିକ ସାଂସ୍କୃତିକ ଏବଂ ଗୋଟେ ବିକାଶର ଧାରା ସୃଷ୍ଟି ହେଉଛି ଏବଂ ଆଜିର ଏ ମହୋତ୍ସବ ଅନେକ ଅନେକ ଲୋକଙ୍କର ହୃଦୟର ସ୍ପନ୍ଦନ ପାଲଟିଛି। ଆଜି ଶିମିଳିଆ ମହୋତ୍ସବ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ଏ ମହୋତ୍ସବ ଆଗାମୀ ଦିନରେ ଆହୁରି ସୁନ୍ଦର ଭାବରେ ଏ ମହୋତ୍ସବ କାର୍ଯ୍ୟ କରୁ, ଲୋକମାନଙ୍କୁ ମନୋରଞ୍ଜନ କରିବା ସହ ଅଞ୍ଚଳର ସାମୂହିକ ବିକାଶରେ ମଧ୍ୟ କାର୍ଯ୍ୟ କରୁ। ନିଶ୍ଚିତ ରୂପରେ ମହୋତ୍ସବ ହେଲେ ସମସ୍ତେ ଗୋଟିଏ ପ୍ଲାଟଫର୍ମକୁ ଆସନ୍ତି ଏବଂ ଗୋଟିଏ ପ୍ଲାଟଫର୍ମକୁ ଆସନ୍ତି ଗୋଟିଏ ନିର୍ଯାସ ବାହାରେ ଏବଂ ସେ ନିର୍ଯାସ ମାଧ୍ୟମରେ କଳାକାରମାନେ କେମିତି ଆଗାମୀ ଦିନ ଲାଭବାନ ହେବେ ତା ପାଇଁ ଗୋଟେ ଗୋଟେ ଡିବେଟ୍ ହୁଏ ଏବଂ ସମସ୍ତେ ଉପକୃତ ହୁଅନ୍ତି।